ଆଜିର ଦିନରେ ଋଷି ନାରଦଙ୍କ ଜୟନ୍ତୀ ପାଳନ କରାଯାଇଥାଏ। ଏହି ଦିନ ଋଷି ନାରଦଙ୍କୁ ପୂଜା କରାଯାଏ। ଋଷି ନାରଦ ମୁନି ଭଗବାନ ବିଷ୍ଣୁଙ୍କର ଭକ୍ତ ସନ୍ତାନ ଏବଂ ଭଗବାନ ବ୍ରହ୍ମାଙ୍କ ମାନସ ସନ୍ତାନ ବୋଲି ବିବେଚନା କରାଯାଏ। ଋଷି ନାରଦ ଭଗବାନ ବିଷ୍ଣୁଙ୍କର ଅନ୍ୟତମ ରୂପ, ଭଗବାନ ନାରାୟଣଙ୍କର ଜଣେ ଭକ୍ତ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ନାରଦ ମୁନି ସ୍ୱର୍ଗର ଦୂତ ଭାବରେ ଜଣାଶୁଣା। ସ୍ୱର୍ଗ ଲୋକରେ ନାରଦ ମୁନି ଆବଶ୍ୟକ ସୂଚନା ଆଦାନ ପ୍ରଦାନ କରୁଥିଲେ। ସେ ତିନୋଟି ବ୍ରହ୍ମାଣ୍ଡରେ କଥାବାର୍ତ୍ତାର ମାଧ୍ୟମ ଥିଲେ। ଏଭଳି ପରିସ୍ଥିତିରେ ତାଙ୍କୁ ଅନେକ ସ୍ଥାନରେ ପ୍ରଥମ ସାମ୍ବାଦିକ ଭାବରେ ନାମିତ କରାଯାଇଛି। ଋଷି ନାରଦ ମୁନି ଜଣେ ପଣ୍ଡିତ ଥିଲେ। ସେ ସବୁବେଳେ ନାରାୟଣ ନାରାୟଣ ଜପ କରୁଥିଲେ। ପ୍ରଭୁ ବିଷ୍ଣୁଙ୍କ ନାମ ମଧ୍ୟରୁ ନାରାୟଣ ଅନ୍ୟତମ। ତାଙ୍କ ପ୍ରକୃତି ବିଷୟରେ କହିବାକୁ ଗଲେ ଗୋଟିଏ ହାତରେ ବୀଣା ଏବଂ ଅନ୍ୟ ହାତରେ ଏକ ଦାସକାଠି ଯନ୍ତ୍ର ଧରୁଥିଲେ। ଆସନ୍ତୁ ଜାଣିବା ନାରଦ ଜୟନ୍ତୀର ଶୁଭ ସମୟ ଏବଂ ମହତ୍ତ୍ୱ ବିଷୟରେ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ନାରଦ ଜୟନ୍ତୀ ପ୍ରତିବର୍ଷ ଜ୍ୟେଷ୍ଠ ମାସରେ କୃଷ୍ଣପକ୍ଷ ପ୍ରତିପଦା ଦିନରେ ପାଳନ କରାଯାଏ। ନାରଦ ଜୟନ୍ତୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରିବା ଆବଶ୍ୟକ। ପୋଷାକ ପିନ୍ଧି ଏବଂ ପୂଜା ଘରକୁ ସଫା କରିବା ଆବଶ୍ୟକ। ଏହାପରେ ନାରଦଙ୍କ ପୂଜାର୍ଚ୍ଚନା କରି ସ୍ମରଣ କରିବା ଆବଶ୍ୟକ। ନାରଦମୁନିଙ୍କୁ କଠଉ ବାସନ କୁଙ୍କୁମ ଧୂପକାଠି ଫୁଲ ଧୂପ ଅର୍ପଣ କରନ୍ତୁ। ତୁମର ସାମର୍ଥ୍ୟ ଅନୁଯାୟୀ ଅଭାବୀ ଲୋକଙ୍କୁ ଦାନ କଲେ ନାରଦମୁନିଙ୍କ ଆଶୀର୍ବାଦ ଲାଭ ହୁଏ ବୋଲି କୁହାଯାଇଛି। ଋଷି ନାରଦମୁନି ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ଧାର୍ମିକ ବିଶ୍ୱାସ ରହିଛି ଏହି ଦିନ ନାରଦଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କ ପାଇଁ ଶକ୍ତି ବୃଦ୍ଧି ଏବଂ ସତ୍ୟ ଶକ୍ତି ଆସିଥାଏ। କିମ୍ବଦନ୍ତୀରୁ ବିଶ୍ୱାସ ହେଉଛି ଯେ ନାରଦ ମୁନି କେବଳ ଦେବତାଙ୍କୁ ନୁହେଁ ଅସୁରମାନଙ୍କୁ ମଧ୍ୟ ସମ୍ମାନିତ କରନ୍ତି। ବିଶ୍ୱାସ ରହିଛି ଏହି ଦିନ ଉପବାସ ଦ୍ୱାରା ଗୁଣପ୍ରାପ୍ତ ଏବଂ ଭକ୍ତଙ୍କ ମନଇଚ୍ଛା ମଧ୍ୟ ପୂରଣ ହୁଏ। ରିପୋର୍ଟ ଓଡ଼ିଶା ରିପୋର୍ଟର।